ସକାଳୁ ସକାଳୁ କିଚେନ୍ ରୁମ୍ରୁ କ'ଣ ଶବ୍ଦ ହେଉଛି? ଓ ଏଠି କ'ଣ ଗୋଟେ କରୁଛି ଆଉ। ତ ମୁଁ ଯାଇକି ଦେଖେ ତ କାଲିକା ଭାତ ଗୁଡ଼ା ପଖାଳ ହେଇନି। କିଛି କଥା ନାହିଁ, ଏଇ ଭାତ ହିଁ ଖାଇଦେବା ଯେହେତୁ ଆମେ ବାହାରେ ରହୁଛୁ। ଆଳୁ ଭଜା ସାଙ୍ଗକୁ ଆଚାର। ସବୁଦିନ ଏମିତି ଆଳୁ ଭାଜିବି ହେଲା। ଯେମିତି ଖାଇ ସାରିଛନ୍ତି ଏମାନେ ଆସିକି ସିଧା ବିଛଣାରେ। ଆମକୁ ତ ଡ୍ୟୁଟି ଯିବା ପାଇଁ ପଡ଼ିବ। ଏପଟେ ଭିଉ ଦେଖିପାରୁଥିବେ ବହୁତ ସୁନ୍ଦର ଆଜି ଭିଉ ହେଇଛି। ଡ୍ୟୁଟିରୁ ଫେରିଲା ପରେ ଇଏ ଆସିକି ଏଠି ରୋଷେଇ କରିବା ପାଇଁ ଲାଗି ପଡ଼ିଛି ଏବଂ ମୋତେ ବହୁତ ଭାଷଣ ମାରୁଛି। କାହିଁକି ନା କାଲି ମୋର ଡାଲି ତରକାରୀଟା ଲାଗିଯାଇଥିଲା ତ ସେଥିପାଇଁ କେହି ଭାତ ଖାଇପାରିନଥିଲେ। କାଲି ଯାହାର ମୋବାଇଲ ଖରାପ ହେଇଯାଇଥିଲା ଆଜି ମୁଁ ସେ ସଜେଇକି ଦେଇପାରୁନି। ୟାକୁ ତ କାଲି ଫୋନ୍ କରି କହୁଛି ତୁ କାଲି ଗଲା ଇଏ ତ ବୁଝିପାରୁନି ଟୋଟାଲି। ଗୋଟେ ଦିନ ବି ବିନା ଫୋନରେ ରହିପାରୁନି। ତା ଫୋନ୍ଟା ନେଇକି ଆସିଛି କହିକି ସେ ଜୀବନ ପାଖରେ ଯାଇକି ମୁଣ୍ଡ ଗେଞ୍ଜିଛି କି କ'ଣ ଦେଖୁଛି ତାର। ଏତିକି ଟାଇମ୍ ଭିତରେ ପିଲାମାନେ ଯାଇକି ସମୋସା ନେଇକି ଆସିଛନ୍ତି ସମସ୍ତଙ୍କ ପାଇଁ। ଦେଖୁଥିବେ ଆମେ ସମସ୍ତେ ଯେତେବେଳେ ବି ଖାଉ ସମସ୍ତେ ବାଣ୍ଟି କୁଣ୍ଟିକି ଖାଉ। ଏମିତି ଖିଆ ପିଆ ରୋଷେଇ ବାସ ସବୁ କାମ ସାରି ସୁରା ଆମେ ବାହାରି ପଡ଼ିଲୁ ସିଧା ମାର୍କେଟକୁ ମୋବାଇଲ ଆଣିବା ପାଇଁ। ସେ ସଜିଛି କି ନାହିଁ ଦେଖିବା।